ନାଇଁ ଆଶା କ'ଣ ସେଇ ରିଲେଟେଡ଼୍ କହିବି ମୁଁ ଏବେ ମୁଁ ଯାହା ଜାଣିବା ପାଇଁ ପାଇଲି ଆପଣମାନଙ୍କ ମାଧ୍ୟମରେ କି ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ବହୁତ ଏକ୍ସପେରିଏନ୍ସ ଅଛି, ସେଇ ଏକ୍ସପେରିଏନ୍ସ ଯୋଗୁଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆଗାମୀ ଇଲେକ୍ସନରେ ପାର୍ଟି ଯାହାକୁ ବି ଡିସାଇଡ଼୍ କରିବ ଆମେ ଫୁଲ୍ ଫ୍ୟାମିଲି ତାଙ୍କୁ ସପୋର୍ଟ ଦେବୁ ଏବଂ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ବିକାଶ ପାଇଁ ଯାହା ସମ୍ଭବ ହୋଇପାରେ ଆମେ ସେଇ ଦିଗରେ କାମ କରିବୁ। ବାପାଙ୍କର ମାନେ ବାହାରୁ ତ ବାପାଙ୍କର ବହୁତ ଜିନିଷ ଥିଲା, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଆମେ ଯଦି ଭାବିବା ଡେଭଲପମେଣ୍ଟ ସରିଗଲା, ଡେଭଲପମେଣ୍ଟ କେବେ ସରିନି, ଡେଭଲପମେଣ୍ଟ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ। ବାପାଙ୍କର ବହୁତ ସ୍ୱପ୍ନ ଥିଲା, କୋଭିଡ଼ ଟାଇମ୍ରେ ବି ଯେତେବେଳେ ବାପାଙ୍କର ଡାଇବେଟିସ୍, ହାଇ ଡାଇବେଟିସ୍ ଥିଲା, ତାଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି, କିନ୍ତୁ ଯେତେବେଳେ ବି ବନ୍ୟା ସମୟ ହେଲା ଆମେ ସମସ୍ତେ ମନା କରିଥିଲୁ କୋଭିଡ଼ ଟାଇମ୍ରେ ନ ଯିବା ପାଇଁ, କିନ୍ତୁ ସେ କିଛି କଥା ନ ମାନିକି ବାପାଙ୍କର ସେଇ ଗୋଟିଏ ଜିନିଷ ଥିଲା, ମାଟି ପାଇଁ ମୁଁ ମଣିଷ, ମାଟି ପାଇଁ ଯାହା ଦରକାର ପଡ଼ିବ କରିବି ଏବଂ ଏଇ ମାଟିରେ ଦିନେ ମିଶିଯିବି। ସେ ମୁଁ ତ ଚାଲି ଆସୁଛି ପିଲାବେଳୁ, ପିଲାବେଳୁ ଆମେ ରାଜନୀତି ଦେଖି ଆସୁଛୁ, ଜନ୍ମ ହେବା ବେଳୁଠୁ ବାପା MLA ଥିଲେ। ପାର୍ଟି ଯାହାକୁ ବି ଡିସିଜନ୍ କରିବ, ମୁଁ ହୁଏ କି ମାଆ ହୁଏ, ଆମେ ତାକୁ ସମର୍ଥନ କରିବୁ, ଦୁହେଁ ମିଶିକି କାମ କରିବୁ। ପ୍ରସ୍ତୁତ ତ ମୁଁ ଜନ୍ମରୁ ଅଛି, ପଲିଟିକାଲ ଫ୍ୟାମିଲିରେ ଜନ୍ମ ମାନେ ଏନି ଟାଇମ୍ ଯଦି କେତେବେଳେ ଦାୟିତ୍ୱ ମିଳିବ କରିବ, ଅନଅଫିସିଆଲି ଆମେ ସବୁ କାମ କରିଚାଲିଛୁ। ମୁଦା ରହିବ ମାଟିର ଡେଭଲପମେଣ୍ଟ, ମା ମାଉସୀଙ୍କର ଡେଭଲପମେଣ୍ଟ, ୟୁଥ୍ର ଡେଭଲପମେଣ୍ଟ, ବୁଢ଼ା ବୁଢ଼ୀଙ୍କୁ କେମିତି ତାଙ୍କର କାମ କେମିତି ହେଇପାରିବ, ମାଟିର କେମିତି ବିକାଶ ହେଇପାରିବ, ପିପିଲି ଡେଲାଙ୍ଗର ଉନ୍ନତି ପ୍ରଗତି କେମିତି ହେଇପାରିବ, ସେଇଟା ହିଁ ମୁଦା ରହିବ। ସେମିତି ଅପୋଜିସନ୍କୁ ମୁଁ କ'ଣ କହିବି ତାଙ୍କ ବିଷୟରେ, ମୁଁ ଆମର ବାପାଙ୍କର ଯାହା ସ୍ୱପ୍ନ, ଅଧୁରା ସ୍ୱପ୍ନ ଅଛି, ଯାହା ଡେଭଲପମେଣ୍ଟ କାମ ବାକି ଅଛି, ସେଇଟାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଉ ଆମ ଫ୍ୟାମିଲି ସଦାବେଳେ ଚେଷ୍ଟା କରିବୁ। ସେଇଟା ତ ଲୋକମାନେ କହିପାରିବେ, ଭୋଟ୍ରେ ଜଣାପଡ଼ିବ, ସେଇଟା ଆଶା ତ ସମସ୍ତଙ୍କର ରହିବ କି ବାପାଙ୍କ ପରେ ମୁଁ କି ମା ଯାହାକୁ ବି ଦାୟିତ୍ୱ ମିଳୁ ଆମେ ମାଟିର ବିକାଶ ପାଇଁ କାମ କରିବୁ।